ଆନନ୍ଦପୁର ମୋ ନାଁ ଟୁରିଆ ବେହେରା ଆଜ୍ଞା ଗୋଟେ ଗରିବ ଚାଷୀ ବର୍ତ୍ତମାନ ଛଣ ଗଣ୍ଡେ ରଖିଥିଲେ ଆଜ୍ଞା ଛଣ 8-10 ମଣ ଆଜ୍ଞା ଗୋଟେ ଜିନିଷ ହେଉଛି ସେ ଆଜ୍ଞା ସବୁ ଜଳି ପୋଡ଼ି ଗଲା ଆଉ ବର୍ତ୍ତମାନ ଅବସ୍ଥା କେମିତି କ'ଣ ନିଆଁ ଲାଗିଲା ଆଜ୍ଞା କେମିତି ନିଆଁ ଲାଗିଲା ଇଏ ହୋଲି ଦିନରେ କ'ଣ ମୁଁ କିଛି ବି ତା'ର ସମାଦ କିଛି ପାଇଲି ନାହିଁ ମୁଁ ଆଜ୍ଞା ଯାଇକି ଖଳାରୁ ଖାଇ ବସିଛି ଏଇ ଆଗ ଶୁଭିଲା ଖାଇକି ଆସି ଦମକଳ କରି ତାକୁ ଏଇ ଲିଭାଲିଭି କରିଛି ବହୁତ କ୍ଷତିଗ୍ରସ୍ତ ହେଇଯାଇଛି କାରଣ ଜଣାପଡ଼ୁନି କାରଣ କିଛି ଜାଣି ହେଉନାହିଁ କେତେ ଟଙ୍କା ଛଣ ବି ହେଇଥାନ୍ତା ସେ ଛଣ ଟଙ୍କା 20,000 ଖଣ୍ଡେ ଟଙ୍କା ଭଳିଆରେ ଛଣ ମୋର ବହୁତ କିଛି ଗତ ବର୍ଷର ଗଣ୍ଡେ ଛଣ ଥିଲା ଏ ବର୍ଷର ଗଣ୍ଡେ ରଖିଥିଲି ବହୁତ କ୍ଷତିଗ୍ରସ୍ତ ହେଇଗଲା ସେ ଛଣ ଆଉ କିଛି କାମରେ ଲାଗିବ ନାହିଁ ଆଜ୍ଞା ମୋର 40 ଏକର ଘର